हेलो, वेलकम टू बाड़ी क्लासेस। गोटे नुआ नोटिफिकेशन आसी वैकेंसी अच्छी, टोटल 17 वैकेंसीज अच्छी। कोथरे वैकेंसी अच्छी ऑफिस ऑफ द डिस्ट्रिक्ट जज रायगड़ा अच्छी। पोस्ट कौन आई आमर पोस्ट इति अच्छी देखिबा को पाइबे आपण नोटिफिकेशन रे। भी पोस्ट ऑफ जूनियर कम क्लर्क, कॉपिस्ट, जूनियर टाइपिस्ट और ग्रेड 3 स्टेनोग्राफर रो आसी। आसन तो देखिबा कौन अच्छी ना, कंडीशंस कौन अच्छी कौन नाही। ऐसे आप देखि पारे एति क्लोजिंग डेट फॉर सबमिशन हो 15 जून 2024। आउ फर्दर कंडीशन देखा एटर कौन अच्छी, एप्लीकेशन इज प्रेस्क्राइब फॉर आर इनवाइटेड फॉर इंटेंडिंग कैंडिडेट्स फॉर फिलिंग अप अ वैकेंट पोस्ट फॉर जूनियर जूनियर क्लर्क कॉपिस्ट। आउ आमर सॉरी टाइपिस्ट आउ ग्रेड 3 देखा जाऊ आपण को। ଏଥିରେ କ'ଣ ଅଛି, କ୍ୟାଟେଗୋରି ୱାଇଜ୍ ଭେକେନ୍ସି କେମିତି ଅଛି, କ୍ୟାଟେଗୋରି ୱାଇଜ୍ ଭେକେନ୍ସି କେମିତି ଅଛି ଦେଖନ୍ତୁ। ଜୁନିୟର କ୍ଲର୍କ ପାଇଁ ଅଛି କ'ଣ, ଆଚ୍ଛା ସେଠି ଏଠି କଥା ସାଇଡ୍ କରିବି। ଏଠି କ'ଣ ଅଛି, ଜୁନିୟର ଜୁନିୟର କ୍ଲର୍କର ଅଛି କପିଷ୍ଟ ଅଛି, ସେଲରି ପେ କେତେ ରହୁଛି 1900 to 63,200 ଲେଭେଲ 4 ମେଟ୍ରିକ ଫେସ୍ ରହୁଛି। ଭେକେନ୍ସି କେତେ ଅଛି, ଏସ୍ସି ଏସ୍ଟି କ୍ୟାଟେଗୋରିରେ ଦୁଇଟା ମେଲ୍ ପାଇଁ ଅଛି, ଦୁଇଟା କୁ ଫିମେଲ ପାଇଁ ଅଛି, ୱିମେନ୍ ପାଇଁ ଅଛି। ଏସ୍ସି ରେ ବି ସେମ୍ ଅଛି, 2 ମେଲ୍ ପାଇଁ ଅଛି, 2 ଫିମେଲ ପାଇଁ ଅଛନ୍ତି। ଏସ୍ସିବିସି ରେ ଗୋଟେ ଅଛନ୍ତି, ୟୁଆର୍ ରେ ଦୁଇଟା ଅଛନ୍ତି, ଗୋଟେ ମେଲ୍ ଅଛନ୍ତି, ଗୋଟେ ଦି ଫିମେଲ ଅଛନ୍ତି। ଟୋଟାଲ ଭେକେନ୍ସି କେତେ ରହିଲା, 11 ରହିଲା। ଜୁନିୟର ଟାଇପିଷ୍ଟ ବି ସେମ୍ ଅଛି, ଗୋଟେ ଏସ୍ସିଷ୍ଟ ରେ ଅଛନ୍ତି, ଗୋଟେ ଆମର ଏସ୍ସିବିସି ରେ ଅଛନ୍ତି, ଗୋଟେ ଯୋଉ ଭେକେନ୍ସି ଅଛି ସେଟା ୱିମେନ୍ କ୍ୟାଟେଗୋରିରେ ଅଛନ୍ତି। ଆଉ ୟୁଆର୍ ରେ ବି ଗୋଟେ ମେନ୍ ଅଛନ୍ତି, ଗୋଟେ ୱିମେନ୍, ଟୋଟାଲ 4 ଭେକେନ୍ସିଜ୍ ଅଛି। ଆଉ ଆପଣ ଦେଖିପାରିବେ ଆଗରୁ ଗ୍ରେଡ୍ 3 ରେ କେତେ ଅଛି, ଗ୍ରେଡ୍ 3 ଷ୍ଟେନୋଗ୍ରାଫର ରେ ଅଛି ଟୋଟାଲ 2 ଭେକେନ୍ସିଜ୍ ଅଛି, ଗୋଟେ ଆପଣଙ୍କର ଏସ୍ଟି ଏସ୍ସି କ୍ୟାଟେଗୋରିରେ ଗୋଟେ ଅଛି, ଏସ୍ସିବିସି କ୍ୟାଟେଗୋରିରେ ନାହିଁ, ଆଉ ୟୁଆର୍ ରେ ଗୋଟେ ଅଛି, ଦୁଇଟା ଯାକ ଅଛନ୍ତି। ନେକ୍ସଟ କ'ଣ କଣ୍ଡିସନ୍ସ ଅଛି ଆମର ଏଇ ଏକ୍ସାମର ପାଇଁ ସେଟାକୁ ଦେଖିବା ଆମେ। The vacancies against SC category is advertised as including backlog, जो पुरना backlog अच्छी तक सागर भी अच्छी। The reservation shall be determined in accordance with relevant procedures। एटा गुडा को conditions गुडा को अच्छी जोड़ा को अपन को एमति किसी नहीं जरूरी नहीं, हमें main top main topic of discussion को हमें straight forward करबा। eligibility कौन होची, eligibility कौन होची, एतिन आपन गोटे citizen of India रहितिबार कथा, आपन ଏଟଲିଷ୍ଟ ପ୍ଲସ୍ 3 ଆପଣଙ୍କର ହେଇଥିବାର କଥା, କୋଉଥିରୁ ଏନି ରେକଗ୍ନାଇଜ ୟୁନିଭର୍ସିଟିରେ ଆପଣଙ୍କର କ'ଣ ହେଇଥିବା, ପ୍ଲସ୍ 3 ଆପଣ ପାସ୍ ଆଉଟ୍ ହେଇଥିବାର କଥା, ପାସ୍ ଆଉଟ୍ ହେଇଥିବାର କଥା ଆପଣଙ୍କର ବୁଝିଲେ। ଫେର କ'ଣ ଅଛି, ଏଟଲିଷ୍ଟ ଡିପ୍ଲୋମା ପାସ୍ କରିଥିବେ କମ୍ପ୍ୟୁଟର ଆପ୍ଲିକେସନ ଫ୍ରମ୍ ରେକଗ୍ନାଇଜ ଇନଷ୍ଟିଚ୍ୟୁଟ, 18 ବର୍ଷର ଉପରେ ଥିବେ ଆଉ 32 ବର୍ଷ ତଳେ ଥିଲେ ଆପଣ ଏଟାକୁ ଆପ୍ଲାଏ କରିପାରିବେ। ଆର୍ ରିଲାକ୍ସେସିବିଲ ଲିମିଟ୍ କେତେ ଅଛି, 5 ଇୟର୍ସ ଅଛି ଏସ୍ସି ଏସ୍ଟି ଏସ୍ସି ଓବିସି ର ପାଇଁ ଅଛି, ଆଉ 10 ଇୟର୍ସ ଅଛି ଇନ୍ କେସ୍ ଅଫ୍ ପର୍ସନ୍ ୱିଥ୍ ଡିସାବିଲିଟି ଅଛି ବୁଝିଲେ। ଆଉ କ'ଣ ଗୋଟେ ଇମ୍ପୋର୍ଟାଣ୍ଟ କଣ୍ଡିସନ ଅଛି, ଏଟା ଗୋଟେ ଦେଖିପାରିବେ ଆପଣ, ଶାଲ୍ ବି ଏବଲ୍ ଟୁ ସ୍ପିକ୍ ରିଡ୍ ଆଣ୍ଡ ରାଇଟ୍ ଓଡ଼ିଆ ଆଣ୍ଡ ମଷ୍ଟ ହାଭ୍ ପାସ୍ ଏଟଲିଷ୍ଟ ଏ ଟେଷ୍ଟ ଇନ୍ ଓଡ଼ିଆ ଇକ୍ୱିଭାଲେଣ୍ଟ ଟୁ ମିଡିୟମ୍ ଇଂଲିଶ ଷ୍ଟାଣ୍ଡାର୍ଡ, ଏଟା ଗୋଟେ ଇମ୍ପୋର୍ଟାଣ୍ଟ କଣ୍ଡିସନ ଅଛି। ଭଲ କ୍ୟାରେକ୍ଟର ରହିବା ଦରକାର, ସାଉଣ୍ଡ ହେଲ୍ଥ ରହିବା ଦରକାର, ଗୁଡ୍ ଫିଜିକ୍ ରହିବା ଦରକାର, ଆଉ କିଛି ଗୁଡ଼ାକ ଡିଫେକ୍ଟ ନଥିବ ଆପଣଙ୍କର ଭିତରେ। ତା ଯଦି ଏମିତି କିଛି ଯଦି ରହିଲେ ଆପଣଙ୍କର କ୍ୟାଣ୍ଡିଡେଟକୁ କ୍ୟାନସଲ କରିଦିଆଯିବ ବୁଝିଲେ। ଆଉ ଏଠି କ'ଣ ଅଛି, ଏଠି ଆପଣ ଦେଖିପାରିବେ ଦ କ୍ୟାଣ୍ଡିଡେଟ୍ ଫର୍ ପୋଷ୍ଟ ଅଫ୍ ଜୁନିୟର ଟାଇପିଷ୍ଟ କେତେ, ମିନିମମ୍ ସ୍ପିଡ୍ କେତେ ରହିବାର କଥା, 40 ୱାର୍ଡ୍ସ ପର୍ ମିନିଟ୍ ଇନ୍ ଟାଇପ୍ ରାଇଟିଂ ରହିବାର କଥା। ତାଙ୍କୁ ଗୋଟେ 400 ୱାର୍ଡ୍ସକୁ ସେ ପେସେଜ୍ ଦିଆଯିବ ଇଂଲିଶ ଲାଙ୍ଗୁଏଜ୍ରେ, ତାକୁ କ'ଣ କହିଦେବ କମ୍ପ୍ୟୁଟର ସିଷ୍ଟମ୍ 10 ମିନିଟ୍ରେ ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। କେତେ ସ୍ପିଡ୍ରେ ଟାଇପ୍ କରିବାକୁ ପଡ଼ିବ, 40 ମିନିଟ୍ସ ପର୍ ମାନେ 40 ୱାର୍ଡ୍ସ ପର୍ ମିନିଟ୍, 40 ୱାର୍ଡ୍ସ ପର୍ ମିନିଟ୍ରେ ଆପଣଙ୍କୁ ଟାଇପ୍ କରିବା ଅଛି। ଗ୍ରେଡ୍ 3 ଷ୍ଟେନୋଗ୍ରାଫର ବି ସେମିତି ଅଛି, ବଟ୍ ମିନିମମ୍ ସ୍ପିଡ୍ କେତେ ଅଛି, 80 ରହିବ ସର୍ଟ ହ୍ୟାଣ୍ଡରେ ଆଣ୍ଡ 40 ୱାର୍ଡ୍ସ ପର୍ ମିନିଟ୍, 80 ରହିବ ସର୍ଟ ହ୍ୟାଣ୍ଡରେ ରହିବ। ସର୍ଟ ହ୍ୟାଣ୍ଡ କ'ଣ, ଯୋଉ ଷ୍ଟେନୋ ଲାଙ୍ଗୁଏଜ୍ରେ ଲେଖାଯାଉଛି ସେଟା ସେଟାକୁ କୁହାଯାଉଛି ସର୍ଟ ହ୍ୟାଣ୍ଡ କୁହାଯାଉଛି, ଏଟା କେତେଟା ରହିବ, 80ଟା ରହିବ ବୁଝିଲେ। ୟେସ୍, ନେକ୍ସଟ କ'ଣ ହଉଛି ଆମର ଏକ୍ସାମର ଇଏ କ'ଣ ରହିବ, ପ୍ୟାଟର୍ନ କ'ଣ ରହିବ, କ'ଣ ଆମର କ୍ୱେଶ୍ଚନ ଆସିବ, କ'ଣ କେମିତି ରହିବ, ସେଟା ଟିକେ ଡିସ୍କସ୍ କରିବା। ଆମର ମେନ୍ ରହୁଛି ଇଂଲିଶ ରହୁଛି କେତେ ରହୁଛି, 100 ମାର୍କସ ରହୁଛି ଆପଣଙ୍କ ପାଇଁ, 2 ଆୱାର୍ସ ମିଳିବ। ଏରିଥମେଟିକର ପାଇଁ କ'ଣ, 2 1 ଆୱାର୍ ମିଳିବ 100 କ୍ୱେଶ୍ଚନ୍ସ, ଆଉ ଜେନେରାଲ ନଲେଜ କେତେ, 1 ଆୱାର୍ ମିଳିବ 100 କ୍ୱେଶ୍ଚନ୍ସ। ଗୋଟେ ତିନିଟା ପାର୍ଟରେ ଏକ୍ସାମ ଡିଭାଇଡ୍ ହେଇଛି, ପାର୍ଟ ୱାନ୍ରେ ଆପଣଙ୍କୁ ଏଥର ସବଜେକ୍ଟ ଗୁଡ଼ାକ ଦେଖାଯିବ, ଦାଟ ଇଜ୍ ଅଫ୍ 300 ମାର୍କସ, ପାର୍ଟ ୱାନ୍ରେ 300 ମାର୍କସ ହେବ। ପାର୍ଟ ଟୁରେ କ'ଣ ହେବ, ଗୋଟେ ପ୍ରାକ୍ଟିକାଲ ଟେଷ୍ଟ ହେବ କମ୍ପ୍ୟୁଟର ସବଜେକ୍ଟ, ସେଟା ଗୁଡ଼ାକ 100 ମାର୍କସ ରହିବ। ତାପରେ ଭାଇବା ବଏସ୍ ରହିବ, ଏଟା ଭାଇବା ବଏସ୍ ଗୋଟେ ପ୍ରକାର ଇଣ୍ଟରଭ୍ୟୁ ବୁଝିବ କଥା
ଭାଇବା ରହିବ ସେଇଟା 45 ମାର୍କସ ରହିବ, ଟୋଟାଲ ରହିବ କେତେ 445 ମାର୍କସର ରହିବ ଆପଣଙ୍କୁ, ବୁଝିଲେ? ହଁ, ଏବେ କ'ଣ ଏ ଟିକେ ଡିଟେଲରେ ବୁଝିଦେବ କ'ଣ ଅଛି କ'ଣ ନାହିଁ। ଏ ଆମର ଯୋଉ ଇଂଲିଶ ସିଲାବସଟା ଥିବ ତାକୁ କ'ଣ ଗୋଟେ ଏସେ ଗୋଟେ ଲେଖିବାକୁ ପଡ଼ିବ। ଏସେ ଏସେ ମାନେ କ'ଣ ହେଉଛି, ଆମର 200 না 250 ୱାର୍ଡସ ନା ଏମିତି କ'ଣ ରହୁଛି, ସେଟା ଗୋଟେ ୱାର୍ଡ ଏସେ ଲେଖିବାକୁ ପଡ଼ିବ। ଗୋଟେ ଟପିକ ଦିଆଯାଇଥିବ 30 ମାର୍କସ ଥିବ, ଗୋଟେ ଲେଟର କିମ୍ବା ଆପ୍ଲିକେସନ ଲେଖିବାକୁ 20 ମାର୍କସ ରହିବ। ୱାନ୍ ଓଡ଼ିଆ ପେସେଜ ଟୁ ବି ଟ୍ରାନ୍ସଲେଟେଡ୍ ଇଂଲିଶ, ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେଟ୍ କରିବେ 15 ମାର୍କସର, ଇଂଲିଶ ଟୁ ଓଡ଼ିଆ ଟ୍ରାନ୍ସଲେଟ୍ କରିବେ 15 ମାର୍କସର, ଆଉ ଗୋଟେ ଇଂଲିଶର ପେସେଜ ଲେଖିବେ। ଟୋଟାଲ ଏଇଟା କେତେ ମାର୍କ ରହୁଛି, 30, 20, 50, 70, 30, 100 ମାର୍କସର ଇଂଲିଶ ପେପର ରହିବ, ବୁଝିଲେ? ତାପରେ ଏଇଟା କ'ଣ ରହିବ, ନେକ୍ସଟ କ'ଣ ଅଛି, ମ୍ୟାଥମେଟିକ୍ ଆରିଥମେଟିକ୍ରେ କ'ଣ ହେଉଛି, ଯୋଉଗୁଡ଼ାକ ନର୍ମାଲ ଆମର 10th ଷ୍ଟାଣ୍ଡାର୍ଡ ରହୁଛି, 10th ଷ୍ଟାଣ୍ଡାର୍ଡ ରହୁଛି, 10th ଷ୍ଟାଣ୍ଡାର୍ଡ ରହୁଛି, ସେଟା ଆପଣଙ୍କୁ ଦେଖାଯିବ। ଆଉ ୟେସ୍, ନେକ୍ସଟ କ'ଣ ଅଛି, କମ୍ପ୍ୟୁଟର ଟେଷ୍ଟ ପ୍ରାକ୍ଟିକାଲ କ'ଣ ରହିବ, ଯୋଉ ନର୍ମାଲ ଆପଣଙ୍କ କମ୍ପ୍ୟୁଟର ରହୁଛି ସେଟାକୁ ଦେଖିବାକୁ ପଡ଼ିବ। ଜୁନିୟର ଟାଇପିଷ୍ଟ ପାଇଁ କ'ଣ ରହୁଛି, ନା ଜୁନିୟର ଟାଇପିଷ୍ଟ ପାଇଁ ବି ସେମିତି କିଛି ଅଛି। ଇଂଲିଶ କ'ଣ ଥିବ, କ୍ୱାଲିଫାଇଂ ଇନ୍ ନେଚର, ମାନେ କ'ଣ ଏଟାକୁ ଆପଣଙ୍କୁ ମିୟରଲି ପାସ୍ କରିଗଲେ ବି ଚଳିବ। କେତେ 100 ମାର୍କସ ରହିବ 2 ଘଣ୍ଟା ପାଇଁ, ଟାଇପ୍ ରାଇଟିଂ ଟେଷ୍ଟ ରହିବ 50 ମାର୍କସର 10 ମିନିଟ୍ସ ପାଇଁ, ଆଉ କମ୍ପ୍ୟୁଟର ଟେଷ୍ଟ ଗୋଟେ ରହିବ ପ୍ରାକ୍ଟିକାଲ 100 ମାର୍କସ ରହିବ, ଆଉ ଗୋଟେ ଭାଇବା ରହିବ ଜୁନିୟର ଟାଇପିଷ୍ଟ ପାଇଁ। ଷ୍ଟେନୋଗ୍ରାଫରଙ୍କ ପାଇଁ କ'ଣ ରହିବ, ଇଂଲିଶ ରହିବ ଗୋଟେ ସେମ୍ ପଦ୍ଧତିରେ ରହିବ, ଯୋଉ ପ୍ରକାର ଟାଇପିଷ୍ଟଙ୍କ ଥିଲା, ଜୁନିୟର ଟାଇପିଷ୍ଟ ଥିଲା, ସେ ଷ୍ଟାଇଲରେ ଏଇଟା ବି ରହିବ, ସେମ୍ ପଲିସିରେ ଅଛି, ବୁଝିଲେ? ଏଥି ଖାଲି ଏକ୍ସଟ୍ରା କ'ଣ ରହିବ, ନା ସର୍ଟ ହ୍ୟାଣ୍ଡ ରାଇଟିଂ ଯୋଉ ଏକ୍ସପର୍ଟିଜ୍ ରହୁଛି ଷ୍ଟେନୋଗ୍ରାଫରଙ୍କର, ସେଥି ଏଇଟା ରହିବ, ବୁଝିଲେ? ଫିସ୍ ଫିସ୍ କିଛି ନାହିଁ, ଏକ୍ସାମର ଫିସ୍ କିଛି ନାହିଁ, ଫ୍ରି ଅଛି, ଯୋଉଗୁଡ଼ାକୁ ବଢ଼ିଆ ଇନସେଣ୍ଟିଭ୍ ଅଛି ଓଡ଼ିଶା ସରକାରର, ଏକ୍ସାମ ଫି ଲାଗିବନି। ଆଉ ଆପ୍ଲିକେସନ କୋଉଠି ରହିବ, ଜବ୍ ଲୋକେସନ କୋଉଠି ରହିବ, ସଦାବେଳେ କୋଉଠି ରହିବ, ରାୟଗଡ଼ା ରହିବ, ବୁଝିଲେ? ରାୟଗଡ଼ାରେ ଜବ୍ ଲୋକେସନଟା ରହିବ। ଆଉ କ'ଣ କିଛି ଡିସକସ୍ କରିବ, ଲେଟ୍ସ ସି, ଆଉ କିଛି ଅଛି ଇମ୍ପୋର୍ଟାଣ୍ଟ, ବାକି ଗୁଡ଼ାକ ଇଏ ଥିବ, କଣ୍ଡିସନ୍ସ ଅଛି ଗୁଡ଼ାକ, ଆପଣଙ୍କୁ ଇଏ ଡକ୍ୟୁମେଣ୍ଟ କୋଉଟା ପକେଇବେ କୋଉଟା ପକେଇବେନି ସେଟା କରିକି କରିବେ। ଥ୍ୟାଙ୍କ ୟୁ।